ଜଗମୋହନ ଘର ଭିତରେ ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ। ହାତ ଯୋଡ଼ି ଥାଇ ବୋଇଲେ ସତ ମୋ ବଚନ, ରାମା ସତ ମୋ ବଚନ। ଆରେ ଜଗନ୍ନାଥଙ୍କ ଗରୁଡ଼ ସ୍ତମ୍ଭ କୁଣ୍ଢାଇବାରେ ମୋ ମନ କ୍ଷେତ୍ର ଯିବି। ସେଇ ଯେଉଁ ଗରୁଡ଼ ସ୍ତମ୍ଭ ମହାପ୍ରଭୁଙ୍କର, ଅନେକ ଭକ୍ତ ଆସିଥାନ୍ତି, ଗରୁଡ଼ ପଛଆଡ଼ୁ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି, ମଥା ଲଗେଇଥାନ୍ତି, କୁଣ୍ଢେଇଥାନ୍ତି। ପ୍ରବାଦ ଅଛି, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବା ଦ୍ୱାରା ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ବା କୁଣ୍ଢେଇବାର ଫଳ ମିଳିଥାଏ। ସେ ଗରୁଡ଼ ସ୍ତମ୍ଭ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଯେ ସେଇଟା କେଉଁଥିରେ ନିର୍ମିତ। ସେଇଟା ଯଦିଓ ପଥର ଭଳି ଦେଖାଯାଏ, କିନ୍ତୁ ତାହା ପଥର ନୁହଁ, କିନ୍ତୁ ଗଛ ଭଳି ତା ଦେହରେ ଗଣ୍ଠି ମଧ୍ୟ ରହିଥାଏ, ସେ ଗଛ ମଧ୍ୟ ନୁହଁ। ତେଣୁ ସେ ଗରୁଡ଼ ଖମ୍ବ କେଉଁଥିରେ ନିର୍ମିତ, ଅନେକ ଯେଉଁମାନେ ଗବେଷଣା କରିଛନ୍ତି, ଅନେକ ବୈଜ୍ଞାନିକମାନଙ୍କୁ ମଧ୍ୟ ବିସ୍ମିତ କରିଛି। ଗରୁଡ଼ ଖମ୍ବ ହେଉଛି ଫସିଲ୍ ବୋଲି ତାକୁ କୁହାଯାଏ ବା ଜୀବାଶ୍ମ, ଯେଉଁଟାକି ଯେଉଁମାନେ ବିଜ୍ଞାନରେ ପାଠ ପଢ଼ିଥିବେ ସେମାନେ ଜାଣିପାରିବେ। ହଜାର ହଜାର ବର୍ଷ ଧରିକିରି ଯଦି କୌଣସି ବୃକ୍ଷଲତା ମାଟି ତଳେ ପୋତି ହେଇ ରହିଯାଏ, ତା ଫସିଲରେ ରୂପାନ୍ତରିତ ହୁଏ ବା ଜୀବାଶ୍ମରେ ରୂପାନ୍ତରିତ ହୁଏ। ତେଣୁ ଗରୁଡ଼ ସ୍ତମ୍ଭ ସେଇଭଳି ଜୀବାଶ୍ମ। କିନ୍ତୁ ପୌରାଣିକ କଥାକୁ ଆମେ ଯଦି ଆଲୋଚନା କରିବା, ମହାପ୍ରଭୁ ଯେତେବେଳେ ମଧୁର ମୁରଲୀ ଗାନ କରୁଥିଲେ, ଅନେକ ଗୋପୀମାନେ ଆସିକିରି ତାଙ୍କ ସହିତ ଯୋଗ ଦେଉଥିଲେ। ଯମୁନା କୂଳରେ ଗୋଟେ ଛୋଟି ଗୋପାଳୁଣୀ ଥାଏ, ତା ସ୍ୱାମୀ ତାକୁ ଆକଟ କରିଥାଏ, ସେ ଆସିପାରିଲା ନାହିଁ। ଯେତେବେଳେ ଆସିପାରିଲା ନାହିଁ, ସେତିକି ବେଳେ ସେ ଯେଉଁ ଖମ୍ବରେ ମଥା ପିଟି ପିଟିକିରି ରକ୍ତାକ୍ତ ହୋଇଯାଇଥିଲା ଏବଂ ନିଜକୁ ନିଶ୍ଚିହ୍ନ କରିଦେଇଥିଲା, ସେତିକି ବେଳେ ତାର ସ୍ମୃତି ରକ୍ଷା କରିବା ପାଇଁ ସେଇ ଛୋଟି ଗୋପାଳିନୀକୁ ଯେଉଁ କନ୍ଦର୍ପ ରଥରେ ଶୀର୍ଷ ଦେଶରେ ମହାପ୍ରଭୁ ତାକୁ ସ୍ଥାନ ଦେଇଥିଲେ ଏବଂ ସେଇ ଗୋପାଳୁଣୀକୁ ମହାପ୍ରଭୁ ଗରୁଡ଼ ଖମ୍ବ କରିକିରି ରଖିଦେଇଛନ୍ତି। ଯୁଗ ଯୁଗ ଧରି ଭକ୍ତମାନେ ତାକୁ ଆଲିଙ୍ଗନ କରୁଛନ୍ତି ବୋଲି ପ୍ରବାଦ ଅଛି। ଏଇଭଳି ଅନେକ କଥା ରହିଛି। ତେଣୁ ବିନତାନନ୍ଦନ ଗରୁଡ଼ ଯେଉଁ ଖମ୍ବ ଉପରେ ବସିଛନ୍ତି, ସେଇ ହେଉଛି ସେଇ ଗରୁଡ଼ ସ୍ତମ୍ଭ, ଯେଉଁ ଗରୁଡ଼ ସ୍ତମ୍ଭକୁ କି ସ୍ପର୍ଶ କରିବା ଦ୍ୱାରା, ମଥା ଲଗେଇବା ଦ୍ୱାରା ଅନେକ ପ୍ରକାର ତ୍ରିତାପ ଜନିତ ଆଧି ବ୍ୟାଧି ଇତ୍ୟାଦି ସବୁ ଦୂରୀଭୂତ ହୁଏ ବୋଲି ବିଶ୍ୱାସ। ଏବଂ ସେଇ ଗରୁଡ଼ ଖମ୍ବଙ୍କୁ ମଥା ଲଗେଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରିବା ଦ୍ୱାରା ମହାପ୍ରଭୁ ଅଚିରେ ତାର ଦୁଃଖ ଶ୍ରବଣ କରିଥାନ୍ତି।